ଚିନାବାଦାମ ଚାଷ ପାଇଁ ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍ ଓ 40 କିଲୋଗ୍ରାମ ପଟାସ ଶେଷ ଓଡ଼ ଚାଷ ବେଳେ ମାଟିରେ ମିଶାନ୍ତୁ। ମାତ୍ର ସାରକୁ ମାଟିରେ ବିଞ୍ଚି ନ ଦେଇ ସିଆରରେ ପ୍ରୟୋଗ କଲେ ଅଧିକ ସୁଫଳ ମିଳେ। ଜିପ୍ସମର ବ୍ୟବହାର। କୌଣସି ଜମିରେ କ୍ରମାଗତ ଭାବେ ଚିନାବାଦାମ ଚାଷ କଲେ ମାଟିରେ ଗନ୍ଧକ ବା ସଲଫରର ଅଭାବ ଦେଖାଯାଏ। ଏହାର ସମାଧାନ ପାଇଁ ଫୁଲ ଧରିବା ସମୟରେ ବା ଗଛ 30ରୁ 35 ଦିନର ହୋଇଗଲେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ ଗୁଣ୍ଡ ପ୍ରୟୋଗ କରନ୍ତୁ। ଜିପ୍ସମ ନ ମିଳିଲେ କ୍ୟାଲସିୟମ ସଲଫେଟ୍ ହେକ୍ଟର ପ୍ରତି 200ରୁ 300 କିଲୋଗ୍ରାମ କିମ୍ବା ପାଇରାଇଟ୍ ବା ଏଲିମେଣ୍ଟାଲ ସଲଫର ମଧ୍ୟ ବ୍ୟବହାର କରାଯାଇପାରେ। ଚିନାବାଦାମ ମଞ୍ଜିରେ ତେଲର ପରିମାଣ ବୃଦ୍ଧି କରିବାରେ ସଲଫର ସାହାଯ୍ୟ କରେ। ଚିନାବାଦାମ ଗଛ 20ରୁ 25 ଦିନର ହୋଇଗଲେ କୋଡ଼ା ଖୁସା କରି ଘାସ ଲଟା ବାଛିଦେବା ଉଚିତ। ଚିନାବାଦାମ କିଆରୀରେ ସାଧାରଣତଃ ଦୁବ, ଶୁଆଁ, କାଉଗଡ଼ିଆ, ମୁଥା, ଦୁଧିଆ, ବଣଖଡ଼ା, ପୋକଶୁଙ୍ଗା ଇତ୍ୟାଦି ଘାସ ଓ ଅନାବନା ଗଛ ଉଠିଥାଏ। ଏଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ତୃଣନାଶକ ପ୍ରୟୋଗ କରନ୍ତୁ। ତୃଣନାଶକ ଭାବେ ମଞ୍ଜି ବୁଣିବା ପରେ ହେକ୍ଟର ପ୍ରତି 3.3 ଲିଟର ପେଣ୍ଡିମେଥାଲିନ୍ 30% ଇସି କିମ୍ବା ମଞ୍ଜି ଲଗାଇବାର 2-3 ଦିନ ପରେ 1 ଲିଟର କ୍ୱାଜାଲୋପଫ୍ ଇଥାଇଲ୍ 50% ଇସି କିମ୍ବା ମଞ୍ଜି ଲଗାଇବାର 6-7 ଦିନ ମଧ୍ୟରେ 1 ଲିଟର ଇମାଜିଥାପିର୍ 10% ଏସ୍ଏଲ୍ ପ୍ରୟୋଗ କରାଯାଇପାରେ।